ତାଙ୍କ ବଦଳ ବେଳା ସେ ଜାଣିଥିବ ମେନ୍ ଆସାମୀ ତ ମୋର ପୁଅ ହତ୍ୟାକାରୀ ବିଦ୍ୟାଭାରତୀ ଆଉ ଡିଏଫଓଙ୍କୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ଆରେଷ୍ଟ କରୁନି, ଯଦି ମନ୍ତ୍ରୀ ଏଠାରୁ ସମ୍ପୂର୍ଣ୍ଣ ମନ୍ତ୍ରୀ ନିଜ ତରଫରୁ ରିଜାଇନ୍ ଦେଇକି ଏଟାକୁ ତଦନ୍ତ କରନ୍ତୁ, ଡିଏଫଓକୁ ଆଗେ ସସ୍ପେଣ୍ଡ କରନ୍ତୁ, ସେକ୍ରେଟେରୀ ସସ୍ପେଣ୍ଡ କଲେ କ'ଣ ହେବ, ସେଠି ମେନ୍ ଆସାମୀ ତ ଡିଏଫଓ, ଡିଏଫଓକୁ ଆଗେ ସସ୍ପେଣ୍ଡ, ସେ ହତ୍ୟାକାରୀ, ମୋ ପୁଅର ହତ୍ୟାକାରୀ ଡିଏଫଓ ବିଦ୍ୟାଭାରତୀ, 302 ଦଫା ଯେଉଁ ପୋଲିସ ନଗେଇଲା 302 ଆଉ 120 ବି, ଆଜି 25 ଦିନ ହେଲା କ'ଣ ଏଠି ପୋଲିସ ଅନ୍ଧାର ବାଡ଼ି ବୁଲଉଛି, ଏ ଓଡ଼ିଶା ପୋଲିସ ଆମକୁ ତ ନ୍ୟାୟ ଦେଇପାରିଲା ଭଳିଆ ଲାଗୁନି ମୋତେ, ସାମାନ୍ୟ ଗୋଟେ ଏକୁଶି ହେଲେ ପୋଲିସ ନେଇକି ଘରେ ବସେଇ ଦେଉଛି, 302 ଦଫା ହତ୍ୟା ଦଫା ଲାଗିଛି ବିଦ୍ୟାଭାରତୀ ରୁଷେଇଆ ଡିଏଫଙ୍କ ଉପରେ, ତାଙ୍କୁ ଆଜିକି 25 ଦିନ ହେଲା କ'ଣ ପାଇଁ ସୁରକ୍ଷା ସେଇ ମନ୍ତ୍ରୀ ଦେଉଛନ୍ତି, ମନ୍ତ୍ରୀ ଆଗେ ରିଜାଇନ୍ ଦିଅନ୍ତୁ ତାପରେ ଆମେ ଶାନ୍ତି ହେବୁ, ନହେଲେ ମୁଖ୍ୟମନ୍ତ୍ରୀ ଆଗ ଆମେ ବାପା ମା' ଆତ୍ମହତ୍ୟା କରିବୁ, ମନ୍ତ୍ରୀ ବଞ୍ଚିବା ପାଇଁ ତାଙ୍କୁ ପିଏକୁ ବଳିଦେଲେ ହଁ, ତା ଦ୍ୱାରା ମାରପତ୍ର ସବୁ କାରବାର ହେଇଥିବ, ତେଣୁ ମୁଖ୍ୟମନ୍ତ୍ରୀ ନା ଜଙ୍ଗଲ ବିଭାଗ ମନ୍ତ୍ରୀ ଆଗେ ଡିଏଫଙ୍କୁ ସସ୍ପେଣ୍ଡ କରନ୍ତୁ, ନଚେତ୍ ନିଜ ପଦରୁ ରିଜାଇନ୍ ଦେଇକି ତଦନ୍ତରେ ସହଯୋଗ କରନ୍ତୁ।